ସାର୍ ମୁଁ କେବଳ ମୁଁ ଆପଣଙ୍କ ଏଇ ଡିପାର୍ଟମେଣ୍ଟ ଆର୍ଯ୍ୟ ଡିପାର୍ଟମେଣ୍ଟ କଥା କହିବାକୁ ଚାହୁଁନି। ଏଇ ଯେ ଯେଉଁ ବର୍ତ୍ତମାନ ଆପଣ ଫାଇଭ୍ ଟି ବୋଲି କହୁଛନ୍ତି, ଫାଇଭ୍ ଟି ବୋଲି କହୁଛନ୍ତି, ଆମ ଷ୍ଟେଟ୍ରେ ଏତେ କରପ୍ସନ୍ ହେଉଛି, ଯେଉଁ ଜିନିଷରେ କହିବାକୁ ମୁଁ ଶବ୍ଦ ବି ଆଗେ ପାଉନି। ମୋ ସହିତ ଯେତିକି ଅନ୍ୟାୟ ଅତ୍ୟାଚାର କରାଯାଇଛି ଏଇ ନବୀନ ପଟ୍ଟନାୟକ ସରକାର। ମୁଁ ଆଜ୍ଞା ଆକ୍ଚୁଆଲି ଆଇ ଏମ୍ ନଟ୍ ଫ୍ରମ୍ ଏନି କାଇଣ୍ଡ ଅଫ୍ ପଲିଟିକାଲ୍ ପାର୍ଟି ସର୍, ଓକେ। ମୁଁ ଗୋଟେ ସାଧାରଣ ମଣିଷ, ମୋ ପରିବାରକୁ ନେଇକି ଭୁବନେଶ୍ୱର ସହରରେ ମୁଁ ଜୀବନଯାପନ କରୁଥିଲି। ମୋର ଗୋଟେ ଛୋଟିଆ ବିଜନେସ୍ କରୁଥିଲା, ମୋବାଇଲ ଦୋକାନଟି ଥିଲା, ମୋବାଇଲଟେ ଦୋକାନ ଥିଲା ଆଜ୍ଞା, ମୋବାଇଲ ଆଣ୍ଡ ମୋବାଇଲ ଆସେସରିଜ୍ ଥିଲା। ମୋତେ ବରବାଦ କରି ଦିଆଗଲା, ମୋତେ କିଛି ଲୋକ ବରବାଦ କରି ରାସ୍ତା ଉପରକୁ ନେଇ ଆସିଗଲେ, ମୋ ପରିବାରକୁ ମୋଠୁ ଅଲଗା କରି ଦିଆଗଲା। ମୋ ସ୍ତ୍ରୀ ପିଲା ଛୁଆମାନଙ୍କ ପାଇଁ ମୁଁ ଆଜି କାନ୍ଦୁଛି ଆଜ୍ଞା, ମୋ ହୃଦୟର ସ୍ପନ୍ଦନ ମୋ ଛୁଆମାନେ, ସେଇ ପିଲା ଛୁଆମାନଙ୍କ ପାଇଁ ମୁଁ ଆଜି ବଞ୍ଚିଅଛି। ଆଉ ଆପଣଙ୍କ ଯେଉଁ ପୋଲିସ ଡିପାର୍ଟମେଣ୍ଟ, ଆପଣ କୁହନ୍ତୁ ଏଇ ଖଣ୍ଡଗିରି ପୋଲିସ ଷ୍ଟେସନ କୁହନ୍ତୁ ହିଞ୍ଜିଲି କାଟୁ, ଯେଉଁ ଆମର ନବୀନ ବାବୁ କହୁଛନ୍ତି ଯେ 20-25 ବର୍ଷ ହେଲା ଶାସନ କରୁଛି କରୁଛନ୍ତି ଆମର ଓଡ଼ିଶାକୁ, ତାଙ୍କରି ନିର୍ବାଚନ ମଣ୍ଡଳୀ ହିଞ୍ଜିଲି କାଟୁରେ ପୋଲିସ ଷ୍ଟେସନ ମୋତେ ଏତେ ଟର୍ଚର କରିଛନ୍ତି। ଆଉ ଏ ଆପଣଙ୍କର ପୋଲସରା ଯେଉଁଠି ଯେଉଁ ନିର୍ବାଚନ ମଣ୍ଡଳୀରୁ ମୁଁ ବିଲଙ୍ଗ କରେ, ସେଇ ପୋଲିସ ଷ୍ଟେସନ ସେ ମୋତେ ବହୁତ ଟର୍ଚର କରିଛନ୍ତି। କିଛି ନା ରୁଲ ରେଗୁଲେସନ କିଛି ନାହିଁ, ଖାଲି ନେଇ ଆସୁଛନ୍ତି, ଖାଲି ଲୁଟିବା ଚକରରେ 5000 ଦବ ଗାଡ଼ି ନେବ, ଆମ ଇନକମ କ'ଣ? ଆମେ 5000 ଦବୁ କାହିଁକି ଦବୁକୁ? ଗୋଟେ ଆଥେଣା ରୋଜଗାର ଦେଇପାରିବ ତମେ? ତମେ ରୋଜଗାର ଦେଇପାରିବ ରାଜନୀତି? ସେ କିଏ ଗୋଟେ ଅଛି ଅନଲାଇନ ଆସୋସିଏସନ କିଏ ଗୋଟେ ଅଛି? ସିଏ କ'ଣ ଦିନ ବି ଧନ୍ଦା କରୁଛି, ସିଏ ଆଣି ମୋଟା ମୋଟା ପଇସା ଦେଇଦେଲା, ତା କଥାରେ ଆପଣ ଆମକୁ ନଚେଇବେ? ହଁ, ସେଇ ଅଟୋବାଲା ପ୍ରେସର ଯୋଉ କରୁଛନ୍ତି ସେ କିଏ? ସେ ତା କଥା ମାନିବେ ଆପଣ? ଆଉ ଏତେ ଯୋଉ ଅଛନ୍ତି ଏ ସବୁ କା ମୂର୍ଖ ଅଛନ୍ତି ନା? ଏତେ ଯୋଉ ଅଛନ୍ତି ସବୁ କା ମୂର୍ଖ ଅଛନ୍ତି କି? ଏତେ ସବୁ ପଢା ଲେଖା ଅଛନ୍ତି, ଏତିକି ଜାଣିବା ଦରକାର। ସେଇ ଅନଲାଇନ ଅଟୋବାଲାକୁ କହୁଛି ଆମେ ବି ସେ ଯେମିତି ଆପଣମାନଙ୍କୁ ଭୟ କରାଉଛନ୍ତି ଯେ ନାଇଁ ଆମେ ନବୀନ ନିବାସ ଘେରାଉ କରିଦବୁ, ତ ସେମିତି ଆମେ ଯିବୁ ଯଦି ନବୀନ ନିବାସ ଘେରାଉ କରିବୁ? ମୁଁ ତ ଏବେ ଯାଇଥିଲି ପେଟ୍ରୋଲ ଧରିକି ନବୀନ ନିବାସ, ମୋତେ ସେଠି ବୁଝାଇଲେ, ଏଠି କେହି ନାହାନ୍ତି ସାମ୍ବାଦିକ, ଆପଣ ଯାଆନ୍ତୁ ଏଠି ବୁଝନ୍ତୁ, ମୋତେ ସେ ଭାଇମାନେ ବୁଝାଇଲେ। ମୁଁ ଏଠି ବହୁତ ଜଣ ଚିଲେଇଛି ଭିତରେ, ଷ୍ଟାର୍ଟିଂରୁ ମୁଁ ଚିଲେଇ ଆସୁଛି, ମୋ କଥା କେହି ଶୁଣିଲେ, ଖାଲି କହୁଛନ୍ତି ଆସିବେ କେବେ ଆସିବ? ସିଏ କାହିଁ ଆସୁଛି? ସେ ତ ତା ନିଜର କର୍ତ୍ତବ୍ୟ କରିପାରୁନି, ଏଠି ଏତେ ଲୋକ ହାଉ ହାଉ କ'ଣ କରୁଛି? ସେ ଅଧିକାରୀ ଯୋଉ ଆଇଲା କହିଲା କାଲି ଦବ ଗାଡ଼ି 10ଟା ବେଳେ, କାହିଁକି ସେ କାଲି 10ଟା ଯାଏଁ ଗାଡ଼ି ରଖିବ? ତାକୁ ଅଧିକାର ଦେଲା କି ଆମ ଗାଡ଼ି 10ଟା ଯାଏଁ ରଖିବାକୁ? କ'ଣ ଜାଣିନି? ସେ ଜାଣିନି, କିଛି ଜାଣିନି, ଏଠି 10ଟା ବେଳୁ ପିଲା ନ ଖାଇ ନବି ପଡ଼ିଛନ୍ତି, ସେ ଜାଣିନି, ନିଜେ ତ ଖାଇବି ରହିଛି। ଏଠି ଭାଇମାନେ ଡ୍ୟୁଟି କରୁଛନ୍ତି, ଆମର ତ ଖାଇବି ରହୁଛନ୍ତି, ଆମେ ମରିଛୁ, ଆମେ ବୋଲି ଖାଇବୁ ପିଇବୁ ରହିବୁ ନା ନାଇଁ? ଏମିତିରେ ଆମେ ମରୁଛୁ, ଆମ ଟଟି ଯିବି ମାରିବ, ଆହୁରି ମାରିଦିଅ ତାହେଲେ ଏଠି ମୋ ଗାଡ଼ି, ମୁଁ ଏଇଟେ ଷ୍ଟଲ୍ରେ ନେଇନା ଯିବି, ମୋ ଗାଡ଼ି ଏଠୁ ମୋତେ ଦବ, ମୁଁ ନେବି ମୋ ଗାଡ଼ି, କାଲି ନେଲେ ମୁଁ ମାଛ ଆଣି ବେପାର କରିବି ହେଲା। ମୁଁ କାଲି ଓଲା ରାପିଡ଼ରେ ଚଳୁନି, ଓଲା ରାପିଡ଼ ଗୋଟେ ମାଧ୍ୟମ ଆମକୁ 2 ପଇସା ରୋଜଗାର କରିବାକୁ ସକ୍ଷମ ଦେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତିକି ଅଧିକାର ନାହିଁ, ସେ ଦେଇପାରୁନି।